ମାଲକାନଗିରି ମୋଟୁରେ କୋ ମାଫିଆଙ୍କ ଦୌରାତ୍ମ୍ୟ। ମୋଟୁ ପୋଲିସର ସହଯୋଗରେ ଆନ୍ଧ୍ର ଏବଂ ଛତିଶଗଡ଼ର ଗୋ ମାଫିଆ କରୁଛନ୍ତି ରାଜ। ମାଫିଆଙ୍କ ପାଖରୁ ବଟି ନେଇ ଗୋ ଚାଲାଣରେ ସହଯୋଗ କରୁଛନ୍ତି ନେତା ଏବଂ ପୋଲିସ। ଓଡ଼ିଶାର ବଜାର ରଖିଲି ପୋଲିସ ତ କିଛି ନାହିଁ, ସେମାନେ ଅବେକ୍ଷଣ କିଛି ନାହିଁ, କିଛି ଦେଉ ନାହିଁ। 2021 ମୋଟୁ ପୋଲିସର ଗୋ ଚାଲାଣ କାରସାଦିର ପର୍ଦ୍ଦାଫାସ କରିଥିଲା ଅର୍ଗସ। କିଛି ଦିନର ନିରବତା ପରେ ପୁଣି ସକ୍ରିୟ ଗୋ ମାଫିଆ। 2 ବର୍ଷ ପରେ ସିଲେରୁ ଏବଂ ସାବେରୀ ନଦୀ ଘାଟରେ ସକ୍ରିୟ ଆନ୍ଧ୍ର ଗୋ ମାଫିଆ। ଗୋ ମାଫିଆଙ୍କ ସିଣ୍ଡିକେଟ ସକ୍ରିୟ ଥିବା ଖବର ପାଇ ଆମେ ପ୍ରଥମେ ପହଞ୍ଚିଥିଲୁ ଘର୍ଷାପାଲି ଘାଟ ପାଖରେ। ଘାଟରେ ଆରମ୍ଭ ହୋଇଯାଇଥିଲା ଗୋରୁ ହାଟ। ମାରଣାସ୍ତ୍ର ଧରି ଗୋ ଚାଲାଣ କରୁଥିବା ମାଫିଆଙ୍କ ପାଖରୁ ଦୂରରେ ରହି ଡ୍ରୋନ୍ରେ ଆମେ ନେଇଥିଲୁ ଏ ସବୁ ଭିଜୁଆଲ। ଆମେ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛୁ, ଆଉ ଏଠାରୁ ଆମେ ଡ୍ରୋନ୍ ପଠାଇବୁ, ଆଉ ଡ୍ରୋନ୍ ହିଁ ମାଫିଆମାନଙ୍କର କଳା କାରନାମାକୁ ସମସ୍ତଙ୍କ ସାମ୍ନାକୁ ଆଣିବ, ତା ସହିତ କେଉଁଭଳି ଭାବରେ ଏଠାରେ ଚାଲୁଛି ଗୋରୁ ହାଟ ତାହା ସମସ୍ତଙ୍କୁ ଦେଖାଇବ। ପ୍ରତି ଶୁକ୍ରବାର ଏଠି ଏମିତି ହାଟ ବସେ। ଅବିଭକ୍ତ କୋରାପୁଟର ବିଭିନ୍ନ ସ୍ଥାନରୁ ଗୋମାତାଙ୍କୁ ଆଣି ଏଇଠି ଆନ୍ଧ୍ର ମାଫିଆଙ୍କୁ ବିକ୍ରି କରନ୍ତି କିଛି ଦଲାଲ, ଆଉ ତାପରେ ବିପଦ ସଂକୁଳ ଅବସ୍ଥାରେ ଗୋମାତା ସିଲେରୁ ନଦୀ ପାର କରାଇ ମାଫିଆ ନିଅନ୍ତି ଆନ୍ଧ୍ର। ଏ ଚିତ୍ର ଏବେକାର। ଠିକ 2 ବର୍ଷ ତଳେ ଆମେ ଗୋ ଚାଲାଣରେ ମୋଟୁ ପୋଲିସର ଭୂମିକାକୁ ନେଇ ଦେଖାଇଥିଲୁ ଅନୁସନ୍ଧାନମୂଳକ ରିପୋର୍ଟ। କିଛି ଦିନର ନିରବତା ପରେ ଏବେ ପୁଣି ପୋଲିସର ସହଯୋଗରେ ମାତିଛନ୍ତି ମାଫିଆ। ଆମ ଗୁପ୍ତ କ୍ୟାମେରାରେ ଏକଥା ସ୍ୱୀକାର କରିଥିଲେ ଦଲାଲ ଏବଂ ମାଫିଆ। ସେପଟେ ହଉଛି ଆନ୍ଧ୍ର, ଏପଟେ ହଉଛି ଓଡ଼ିଶା। ଆମେ ଓଡ଼ିଶାର ବଜାର ରଖିଲୁ, ସେମାନେ ଆସିକି କିଣିକି ନେଇଯିବେ। ପୋଲିସମାନଙ୍କ ପଟରେ ତ କିଛି ନାହିଁ, ସେମାନେ ଅବେକ୍ଷଣ କିଛି ନାହିଁ, କିଛି ନାହିଁ, ଦେଇଥିବେ ପଇସା ପଇସା କିଛି ନାହିଁ, ଅବେକ୍ଷଣ ନାହିଁ, କିଛି ଦେଉ ନାହିଁ। କିଏ ଯଦି ଅବେକ୍ଷଣ କଲେ କିନ୍ତୁ ମୁଁ ଦର ଦରି କରିବି। ଏବେ ଆଇସ କିଏ ଅଛନ୍ତି? ଆଇସ ବର୍ତ୍ତମାନ ଏବେ ନୂଆରେ ଆସିଛି, ମାଲକାନଗିରିର ମୋଟୁ ସହ MV11 ନିକଟ ପାଟପାଲି ଶିଖପାଲି ଫେଚାଗୁଡ଼ାରେ ମଧ୍ୟ ବସେ ବଡ ବଡ ଗୋରୁ ହାଟ। ଏ ସବୁ ହାଟରୁ ଗୋମାତାଙ୍କୁ ଚଲାଇ ଚଲାଇ ଘାର୍ସାପାଲି ନଦୀ କୂଳକୁ ଆଣନ୍ତି ଦଲାଲ, ତାପରେ ନଦୀରେ ପାର କରାଇ ଆନ୍ଧ୍ରକୁ ନେବା ପରେ ପ୍ରତି ଗୋରୁର ଦାମ ବଢ଼ିଯାଏ 20,000 ଟଙ୍କା, ଆଉ ପୁରା ରାକେଟ ଚାଲେ ପୋଲିସର ଜାଣତରେ। କାହିଁକିନା ପୋଲିସ ପ୍ରତି ଗୋରୁ ପିଛା ନିଏ 100 ଟଙ୍କା। ନଦୀ ଘାଟରୁ ସେପାରିକୁ ଗୋଟେ ଗାଈ ଚାଲିଯାଏ, ତାର ମୂଲ୍ୟ ଓଡ଼ିଶାରେ ଯାହା ହେଉନା ନା କାରଣ, ସେପଟେ ଯଦି ପଳେଇଯାଏ ତାର ମୁଣ୍ଡ ପିଛା 15,000 ଟଙ୍କା ତାର ଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଭେଟେନାରୀ ଡିପାର୍ଟମେଣ୍ଟ, ତା ସହିତ ଜନପ୍ରତିନିଧିମାନେ ଯଦି ସାମୂହିକ ଭାବରେ ଚେଷ୍ଟା କରିବେ ତାହେଲେ ଇଏ ସମ୍ଭବ ହୋଇପାରିବ। ଯେତେବେଳେ ପୋଲିସ ଭାଗ ଛିଡ଼େନି ସେତେବେଳେ ପୋଲିସ ରାସ୍ତାରେ ଗୋରୁ ଗାଡ଼ି ଅଟକାଏ, ନହେଲେ ଚେକିଂ କରେ। ଅଗଷ୍ଟ 23 ଏମିତି ଚେକିଂ ବେଳେ MV79 ଥାନା ପୋଲିସ ଗୋଟିଏ କଣ୍ଟେନର ଭିତରୁ 150 ଗୋରୁ ଉଦ୍ଧାର କରିଥିଲା। ମାଲକାନଗିରି ତଥା ପଡ଼ୋଶୀ ଜିଲ୍ଲାର ଗୋରୁଙ୍କୁ ଆଣି ସିଲେରୁ ନଦୀର ଘର୍ଷାପାଲି ଘାଟ ଦେଇ ଆନ୍ଧ୍ର ଚାଲାଣ କରିବା ପଛରେ ବଡ଼ ରାକେଟ କାମ କରୁଥିଲେ ବି ପୋଲିସ ସବୁ ଜାଣି ନିରବ ରହିବା ଅନେକ ପ୍ରଶ୍ନ ଠିଆ କରିଛି। ପୁରା ସିଣ୍ଡିକେଟର କିଙ୍ଗପିନ୍କୁ ଧରି ସାବାଟ ନ କଲା ପର୍ଯ୍ୟନ୍ତ ଏମିତି ପ୍ରତିଦିନ ବେଧଡ଼କ ଭାବେ ଗୋ ଚାଲାଣ ଚାଲି ରହିବ। ଲୋକେ ସଚେତନ ହେବା ସହ ପୋଲିସ ଓ ପ୍ରଶାସନ ଉଭୟ ନେବାକୁ ପଡ଼ିବ ବଡ଼ ବଡ଼ ପଦକ୍ଷେପ। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।